ଜଗନ୍ନାଥ, ମୋ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। କାଲି କହିଥିଲି ସେକେଣ୍ଡ ପାର୍ଟରେ ଦେଖେଇବି 108ର ଶିବଲିଙ୍ଗ କେମିତି ହେଇଛନ୍ତି। ଏଇଠି ଦେଖିପାରୁଥିବେ, ଏଇଠି ମୋ ପାଖରେ ଅଛନ୍ତି ବାବା ମହାଦେବ। ବାବା ଏଠି ଅଛନ୍ତି, ଆପଣ ଦେଖିପାରୁଥିବେ। ଆପଣଙ୍କୁ ଦେଖେଇବି, ଏଇଟା ହେଉଛି ତାର ଛୋଟ ପ୍ରତିମୂର୍ତ୍ତି। ଏଇ ପ୍ରତିମୂର୍ତ୍ତି ଆକୁରେଟ୍ ଆଇକୁ କପି କରିକି କରାହେଇଛି। ଆଗରେ ଗୋଟେ ଆପଣଙ୍କୁ ଦେଖେଇବି ମୁଁ, ଆପଣମାନେ ଦେଖନ୍ତୁ। ଏଇ ପ୍ରତିମୂର୍ତ୍ତିକି କପି ପୁରା କରାହେଇକି ଆଙ୍କୁ ଏ ବାବାଙ୍କୁ ଦେଖିକି ଏଇ ଜାଗାରେ ଦେଖନ୍ତୁ, ତିଆରି ହେଇଛି ଗୋଟେ ପୁରା ପ୍ରତିମୂର୍ତ୍ତି। ଶିବ ବାବାଙ୍କର, ମହାଦେବ ବାବାଙ୍କର ପ୍ରତିମୂର୍ତ୍ତି ପୁରା ଆକୁରେଟ୍ ତାଙ୍କରି ହିସାବରେ ତିଆରି ହେଇଛି। ଆପଣଙ୍କୁ ଦେଖାଉଥିବି, ଦେଖାଉଛି, ଆପଣ ଦେଖନ୍ତୁ। ଏଇଟା ଆପଣ ଦୂରରୁ ଦେଖି, ଏଇଟା ଯେମିତି ଦେଖିପାରୁଥିବେ, ଏଇଟାର ଦୂରରୁ ଆପଣ ଦେଖାଉଥିଲେ ଏଇଟା। ମୁଁ ଆଉ ଟିକେ ପାଖକୁ ଯାଇ ଆପଣଙ୍କୁ ଦେଖାଉଛି ଏ ପ୍ରତିମୂର୍ତ୍ତିର ଏଇଟା। ଆପଣଙ୍କୁ ଯାଇ ଟିକେ ପାଖକୁ ଯାଇ ଦେଖାଉଛି। ଆପଣମାନେ ଦେଖିପାରୁଥିବେ ମୂର୍ତ୍ତି, ଶିବଙ୍କ ମୂର୍ତ୍ତିଙ୍କୁ। ଉପରେ ଅଛନ୍ତି ଜଟାୟୁ ବାବା। ସେଠୁ ଗଙ୍ଗା ମା ସେଠୁ ଆସିବେ, ସେଠୁ ଅଛି, କରାହେଉଛି। ଏବେ ତିଆରି ଚାଲିଛି, କାମ ସରିନେଇ। କାମ କମ୍ପ୍ଲିଟ୍ ହଉ ହଉ ଆହୁରି ବୋଧେ 5, 10, 2-4 ବର୍ଷ ସମୟ ଲାଗିଯିବ। ତିଆରି ହେଉଥିଲା ଶ୍ରୀରାମଙ୍କର ମୂର୍ତ୍ତି ଗୋଟେ ତିଆରି ହେବା ପାଇଁ ଆସିଥିଲା, କିନ୍ତୁ କୌଣସି କାରଣ ଟିକେ ଅସୁବିଧା ଯୋଗୁଁ ଏ କାମଟା ହେଇପାରିନି। ଆପଣ ଦେଖିପାରୁଥିବେ ଏ ଜାଗାଟାରେ, ଏଇଠି ଆପଣ ଦେଖିପାରୁଥିବେ ଶିବଙ୍କର ପ୍ରତିମୂର୍ତ୍ତି ସେଇ ଜାଗାରେ ଅଛି। ଆପଣଙ୍କ ସେଇଆକୁ ଦର୍ଶନ ନଜର କରିକି ଏଇ ଜାଗା ଉପରେ ତିଆରି ହେଇଛି। ସେଇଭଳିଆ ଆକୁରେଟ୍ ଶିବଙ୍କ ବାବାଙ୍କର ମୂର୍ତ୍ତିଟା ତିଆରି ହେଇଛି। ସେଠି ସେପଟ ସାଇଡ଼୍ରେ ଅଛନ୍ତି ଆମ ବରାହ ମନ୍ଦିର। ଆପଣଙ୍କୁ ଦେଖେଇବି, ସେପଟ ସାଇଡ଼୍ରେ ଅଛନ୍ତି, ଆପଣଙ୍କୁ ଯାଇ ଦେଖାଉଛି। ବରାହ ତିଆରି ହେଉଥିଲା ଶ୍ରୀରାମଙ୍କର ମୂର୍ତ୍ତି ଗୋଟେ ତିଆରି ହେବା ପାଇଁ ଆସିଥିଲା, କିନ୍ତୁ କୌଣସି କାରଣ ଟିକେ ଅସୁବିଧା ଯୋଗୁଁ ଏ କାମଟା ହେଇପାରିନି। ଆପଣ ଦେଖିପାରୁଥିବେ ଏ ଜାଗାଟାରେ, ଏଇଠି ଆପଣ ଦେଖିପାରୁଥିବେ ଶିବଙ୍କର ପ୍ରତିମୂର୍ତ୍ତି ସେଇ ଜାଗାରେ ଅଛି। ଆପଣଙ୍କ ସେଇଆକୁ ଦର୍ଶନ ନଜର କରିକି ଏଇ ଜାଗା ଉପରେ ତିଆରି ହେଇଛି। ସେଇଭଳିଆ ଆକୁରେଟ୍ ଶିବଙ୍କ ବାବାଙ୍କର ମୂର୍ତ୍ତିଟା ତିଆରି ହେଇଛି। ସେଠି ସେପଟ ସାଇଡ଼୍ରେ ଅଛନ୍ତି ଆମ ବରାହ ମନ୍ଦିର। ଆପଣଙ୍କୁ ଦେଖେଇବି, ସେପଟ ସାଇଡ଼୍ରେ ଅଛନ୍ତି, ଆପଣଙ୍କୁ ଯାଇ ଦେଖାଉଛି। ବରାହ